ଏଇଟା ନା କେଜାଣି ଦେଖାଉଛି ନା ଏଇଗୁଡ଼ା ପା ହଁ ରହିଥା ଏଇ କ'ଣ ଗଣି ଗଣିକା କରମଙ୍ଗା ଦେଖେଇମି ନା କ'ଣ ପାଇଁ ସେ ମୋତେ କହିଛି ମୁଁ କିଛି ବୁଝିପାରୁନି। ମୁଁ ବି ଜାଣିନି କହୁନୁ ଏଠି ଗାଈ ସବୁ ଲାଗିଛନ୍ତି। ହେଇଟେ ଶୋଇ ହେଇକି ଖାଉନ ଦିଟା କରମଙ୍ଗା ଖାଇପାରିବ ଚାହିଁଲେ। ଏଇଟା କେଡ଼େଟେ ହେଇଯିବେ କ'ଣ ଯା ପେଟ କାଟିବ ନା କାହିଁ ଏଇଠି ମେଞ୍ଚେ ହେଇଛି। ଏଇ ଟାଇମ୍ ପାଣିଟା କାହାର ତମର କ'ଣ ଦିଟା ନା ଏଇଟା ମାନେ ଗଭର୍ଣ୍ଣମେଣ୍ଟର ସେପଟଟା ଲଗେଇଲେ ମାନେ 50 ଟଙ୍କା ନେଲେ ନା କଦିନ ଆଇଲୁ ପିଲା କଦିନ ଆଇଲୁ